ପିଲାମାନେ ଆତ ଆଦି ଆମେମାନେ ପାତ ପଢ଼ିବା। ପ୍ରଥମ ଶ୍ରେଣୀ ପାଠ ନମ୍ବର 2 ଟୁନା ଟୁନି। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି କଲା କଟ କଟ ବାଘ ମାମୁଁ ଛଟ ପଟ। ପିଲାମାନେ ଏଇଠି ଆମେ କ'ଣ ଶିଖୁଛେ? ଟ ପାଇଁ ଟୁନା, ଚ ପାଇଁ ଚୁନା, ଏଇଟା ଶିଖୁଛେ। ଅର୍ଥାତ୍ ଆମେ ଟ ଅକ୍ଷର ଆଉ ଚ ଅକ୍ଷର ଶିଖୁଅଛେ। ଆସ ଆମେ ସମସ୍ତେ ୟାର କାହାଣୀ ବୁଝିବା। ଟୁନା ଟୁନି ଦୁଇ ଜଣ କ'ଣ ଭାଇ ଭଉଣୀ। କ'ଣ ଆଣିଲେ? ଚାଉଳ ଚୁନା ଆଣିଲେ। ଆଉ କ'ଣ କଲେ? ବିରି ବାଟିଲେ ଚକୁଳି କଲେ। ହେଲା, କହିଲେ ଚଟିଆ ଅନା। ବିରି ବାଟିଲେ ଆଉ ଚକୁଳି କଲେ। ତାପରେ ଚଟିଆ ଉପରେ ଅଛି, ତାକୁ କହିଲେ ଏ ଚଟିଆ ଅନା, ଆମେ ଚକୁଳି କେମିତି କରୁଛୁ। ହେଲା, ଆଉ ଯେତେବେଳେ ସେ ଦୁହେଁ ଖାଇଛନ୍ତି, ଟୁନା ଆଉ ଟୁନି ଚକୁଳି ଖାଉଛନ୍ତି ତ କବାଟ ବନ୍ଦ କରି, ତ ସେତେବେଳେ ଆଉ ଦୁଆରର ଶବ୍ଦ ଶୁଭିଛି ଠକ୍ ଠକ୍। ହେଲା, କବାଟ ଶବ୍ଦ ଠକ୍ ଠକ୍ ଶୁଭା ଯାଇଛି। ତ ଟୁନା ଯାଇ ଖୋଲିଲା, ଦେଖିଲା। ତ ଦେଖିଲା ବେଳକୁ ଆଉ ବାଘ ମାମୁଁ ସିଏ। ତ ବାଘ ମାମୁଁକୁ ସେ ସ୍ୱାଗତମ କଲେ ଆଉ ଚୌକି ଉପରେ ବସେଇଲେ। ଆଉ ବାଘ ମାମୁଁ ଚୌକି ଉପରେ ବସିକି ତାଙ୍କୁ ବହୁତ ଆରାମ ଲାଗିଛି। ହେଲା, ବାଘ ମାମୁଁ ତ କେବେ ଚୌକି ଉପରେ ବସି ନଥିଲେ, ତ ତାଙ୍କୁ ବସିକି ଆରାମ ଲାଗିଛି। ତାପରେ ସେ ଚୌକିକୁ ଟିକେ ହଲେଇ ଦେଇଛନ୍ତି ଆଉ ଟିକେ କଟକଟ କରିଛନ୍ତି। ଆଉ ତ ଏତେ ବାଘ ମାମୁଁ ଓଜନିଆ ନା, ତ ଆଉ ଚୌକି ସମ୍ଭାଳି ପାରିନି। ହେଲା, ତ କଟକଟ ହେଇକି ଚୌକିଟା ଭାଙ୍ଗି ଯାଇଛି, ଯଦ୍ୱାରା ବାଘ ମାମୁଁ ଛଟପଟ ହେଇକି ପଡ଼ିଯାଇଛନ୍ତି। ଅଭ୍ୟାସ 1 ଚ ଅକ୍ଷର ଚାରିପଟେ ଗୋଲେଇ ଚିତ୍ର କରିବା ଓ ଟ ଅକ୍ଷର ଚାରିପଟେ ସ୍କୋୟାର ବର୍ଡ଼ର ଚିତ୍ର କରିବା। ହେଲା, ହଁ, ହେଲେ ଆମର ଏଠି ଚୌକି, ଏଠି ଚ ଅଛି, ଗୋଲେଇ କରିବା। ବାଘ ଏଠି ନାହିଁ, ଟ ନାହିଁ, ଚ ନାହିଁ। କବାଟ ଏଠି ଟ ଅଛି, ତ ଏଠି ସ୍କୋୟାର ଚିତ୍ର କରିବା। ଚଟ ଏଠି ଦୁଇଟା ଚ ବି ଅଛି, ଟ ବି ଅଛି, ଗୋଲେଇ ବି ଆଉ ସ୍କୋୟାର ଚିତ୍ର ବି କରିବା। ଟଗର ଏଠି ଅଛି ଟ, ଏଠି ଆମର ସ୍କୋୟାର ଚିତ୍ର କରିବା। ପନିକି ଏଠି କିଛି ନାହିଁ, ଅରଟ ଏଠି ଟ ଅଛି, ଏଠି କରିବା। ଆଉ ଏଠି ମାଠିଆ ଏଠି କିଛି ନାହିଁ, ଚ ନାହିଁ, ଟ ନାହିଁ। ଚାମଚ, ଚାମଚରେ ଚ ଅଛି, ତ ଏଠି ଆମେ ଗୋଲେଇ କରିବା। 2 ନମ୍ବର ତଳ ଛବିରେ ଥିବା ଜିନିଷ ମାନଙ୍କର ନାମ କହିବା। କେଉଁ ଜିନିଷ ଗୁଡ଼ିକ ଭାରୀ ଓ କେଉଁ ଗୁଡ଼ିକ ହାଲୁକା କହିବା। ଚାମଚ, ତାହା ବି ହାଲୁକା। ହେଲେ ତାପରେ କ'ଣ ଅଛି? ଶାବଳ, ଶାବଳ ଭାରୀ। ମାଠିଆ, ମାଠିଆ ବି ଭାରୀ। ଇଟା, ଇଟା ବି ଭାରୀ। ଆଉ ଏଇଟା ଚଟ, ଏଇଟା ହାଲୁକା। ଆଉ ଏଇଟା ଆମର ଅଖା ବସ୍ତା ଗୁଡ଼ାକ ଯେଉଁ ସେଇଠି ମାଲ ପ୍ୟାକିଂ ହେଇଛି, ଇଏ ବି ଭାରୀ। 3 ଘରେ ଥିବା କେତୋଟି ଭାରୀ ଜିନିଷର ନାମ କହିବା। କ'ଣ କ'ଣ ଅଛି ଘରେ? ଆମର ଫ୍ରିଜ୍ ଅଛି, ଆଉ ଅଖା ବସ୍ତାରେ ଆମର କିଏ ତ କ'ଣ ଜିନିଷ ରଖୁଛି, ଧାନ, ହଁ ବିଭିନ୍ନ। ତ ଶାବଳ ବି ଅଛି। ଆଉ ଏମିତି ଆମର ବିଭିନ୍ନ ଭାରୀ ଜିନିଷ ବାପା ମାଆଙ୍କୁ ପଚାରି ଆମେ ବୁଝିବା। 4 ଛବି ଦେଖି ତଳ ଲେଖା ପଢ଼ିବା। ଏଇଟା ହେଉଛି ଆମର ଘର ଚଟିଆ, ଚଟିଆ। ଏଇଟା କ'ଣ ଆମେ ପିନ୍ଧୁଛେ? ଚପଲ। ତାପରେ ଏ ଉପରେ ଆମେ ଶୋଉଛେ, ଖଟ। ଆଉ ଏଇଟା ଆମେ ଖୋଲୁଛେ, ତାଲା, ଘର ଚାବି। ହେଲା, ଏଇଟା ଚାବି। ଏଇଟା ଆମେ ଯେଉଁ ରାନ୍ଧୁଛେ, ଚଟୁ, ସେତେବେଳେ ୟୁଜ୍ କରୁଛେ। ହେଲା, ତାପରେ ଏଇଟା ଆମର ଯେଉଁ ଗଡ଼ୁଛି, ଚକ। 5 ଛବି ଦେଖି କହିବା। କ କିଏ ଧୋତି ପିନ୍ଧିଛନ୍ତି, ଖ ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି, ଗ ତୁମ ଘରେ ଆଉ କିଏ କିଏ ଅଛନ୍ତି। ତ କକୁ ଯିବା, କିଏ ଧୋତି ପିନ୍ଧିଛନ୍ତି? ଏ ବାପା ଆଉ ଧୋତି ପିନ୍ଧିଛନ୍ତି। ଆଉ ସେ କ'ଣ କ'ଣ ପିନ୍ଧିଛନ୍ତି? ଚପଲ ପିନ୍ଧିଛନ୍ତି, ଜାମା ପିନ୍ଧିଛନ୍ତି, ଚଷମା ପିନ୍ଧିଛନ୍ତି। ହେଲା, ତ ଆମର ଗ ତୁମ ଘରେ ଆଉ କିଏ କିଏ ଅଛନ୍ତି? ଆମ ଘରେ ବାପା ମା ଅଛନ୍ତି, ଭାଇ ଭଉଣୀ ଅଛନ୍ତି। ହେଲା, ତ ତୁମେ ବି ବାପା ମାଆଙ୍କୁ ପଚାରି ବୁଝିବ କିଏ କିଏ ଅଛନ୍ତି, ଯଦି ଜାଣିଛ କହିବ। ଘ କିଏ ଶାଢ଼ୀ ପିନ୍ଧିଛନ୍ତି? ଏଇ ମହିଳା ଜଣକ, ଏଇ ମା ଜଣକ ଶାଢ଼ୀ ପିନ୍ଧିଛନ୍ତି।
ସେ ଆଉ କ'ଣ ପିନ୍ଧିଛନ୍ତି? ସେ କ'ଣ ପିନ୍ଧିଛନ୍ତି? ଶାଢ଼ୀ ପିନ୍ଧିଛନ୍ତି, ବ୍ଲାଉଜ୍ ପିନ୍ଧିଛନ୍ତି, ଆଉ ମାଳି ବେକରେ ପିନ୍ଧିଛନ୍ତି, ଚୁଡ଼ି ପିନ୍ଧିଛନ୍ତି, ଚପଲ ପିନ୍ଧିଛନ୍ତି। ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ପୁରୁଷ କ'ଣ ପ୍ୟାଣ୍ଟ ପିନ୍ଧନ୍ତି ହେଲା, ଆଉ ପାଇଜାମା ଏଇ ଯାକ ସବୁ ପିନ୍ଧନ୍ତି, ସାଲୱାର ଏଇ ଯାକ ବି। ତ ପଚାରି ବୁଝିବ ବାପାଙ୍କୁ ହେଲା। ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି ହେଲା? ଚୁଡ଼ିଦାର ପିନ୍ଧନ୍ତି, ଆଉ ଆମର ଫ୍ରକ୍ ପିନ୍ଧନ୍ତି, ଶାଢ଼ୀ ପିନ୍ଧୁଛନ୍ତି ହେଲା, ଆଉ ଏବେ ବିଭିନ୍ନ ଆଧୁନିକ ପୋଷାକ ବି ପିନ୍ଧୁଛନ୍ତି ହେଲା। ତ ଲେହେଙ୍ଗା ବି ପିନ୍ଧୁଛନ୍ତି। ତ ଏମିତି କେତେ ପିନ୍ଧୁଛନ୍ତି ସେଇଟା ତମେ ବି ପଚାରି ବୁଝିବ ଭଉଣୀମାନଙ୍କୁ ହେଲା। କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା, ଯେମିତି ଚ ତଳେ ଆଉ ଟ ଉପରେ ଦେବା, ଏଇଠି ଯେମିତି ଚିତ୍ର ହେଲା। ତ 7 ଚ ଓ ଟ ଲଗାଇ ଆଉ କେଉଁ ଶବ୍ଦ, ସବୁ ଶବ୍ଦ ଜାଣିଛ ଆସ ଶିଖିବା ହେଲା। ଚ ଓ ଟ ଲଗାଇ ଶବ୍ଦ ଜାଣିଛ ଆଉ ତାକୁ କହିବ ଆଉ। 8 ଚଟିଆ ଆଖିରେ ଚଷମା ଲଗାଇ ଚୌକି ଉପରେ ବସିଛି, ଚଟଣି ତାଟିଆ ପାଟିରେ ଲଗାଇ ଟିକିଏ ଚାଖୁଛି। ଓ ମା, ନାଇଁ କି ବଢ଼ିଆ। ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗଡ଼ି ରଖିବା ହେଲା। 9 କ ଆସ ଚକୁଳି ପିଠାର ଛବି କରିବା, ଏମିତି ଯେମିତି ଦିଆହେଇଛି ଛବି କର। ଖ ଆସ ଅଧା ଚକୁଳି ପିଠାର ଛବି କରିବା, ଅଧା ଏମିତି କରିବ। ଗ ଅଧା ଫୁଲକୁ ପୁରା କରିବା, ଏଇ ଫୁଲକୁ ପୁରା କରିବ ହେଲା। ବାପା ମାଆଙ୍କଠୁ ଶିଖିବ, ଶିକ୍ଷକଙ୍କଠୁ ଶିଖିବ। 10 ଛବି ଦେଖି କହିବା ହେଲା। ମାଙ୍କଡ଼ ଆଉ ଆମର ବେଙ୍ଗ ଅଛି ହେଲା, ତ ସେ ଚକୁଳି କରୁଛନ୍ତି ହେଲା, ସେଇଟା ଦେଖୁଛୁ ଆମେ। ତ କ ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଚକୁଳି କରୁଛି। ଖ ପିଠା କରିବା ପାଇଁ କି ଜିନିଷ ଦରକାର ହେଲା? ବିରି ହେଲା, ଆମର ଚାଉଳ ଚୁନା ଏଇଟା ଆମର ଦରକାର, ଆଉ ଗହମ ବି ଦରକାର ହେଲା, ଆଉ ଗୁଡ଼ ଦରକାର, ତେଲ ଦରକାର ହେଲା, ଆଉ ଚିନି, ଯିଏ ଯେମିତି ଆଉ ତ ପଚାରି ବୁଝିବ ହେଲା ଘରେ। ଗ ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ କ'ଣ ଚକୁଳି କରିବାର ଦେଖୁଛି। ଘ ତୁମେ କେଉଁ ସବୁ ପିଠା ଖାଇଛ? ଆମେ କ'ଣ ଖାଇଛେ? ଆରିସା ପିଠା, ଆଉ ତେଲ ପିଠା, ମଣ୍ଡା ପିଠା, କାକରା ହେଲା, ଆଉ ଏଇ ଯାକ ଖାଇଛୁ। ତ ସେଇଟା ପଚାରି ପୁଣି ଘରେ ଭଲ ଭାବରେ ବୁଝି ନେବ। ଶିକ୍ଷକ ଓ ଅଭିଭାବକଙ୍କ ପାଇଁ ସୂଚନା। ଚିତ୍ର ଦେଖି ଶିକ୍ଷକ ପିଲାମାନେ କବିତାଟିକୁ 2-3 ଥର ଆବୃତ୍ତି କରିବେ। କବିତାଟିକୁ ପଦରୁ ଧାଡ଼ି, ଧାଡ଼ିରୁ ଅଧା ଧାଡ଼ିରୁ ଶବ୍ଦ, ଶବ୍ଦରୁ ଅକ୍ଷର ଚିହ୍ନଟ କରାଇବା ଆବଶ୍ୟକ। ଅଭ୍ୟାସ କାର୍ଯ୍ୟ 3 ଓ 7ରେ ପ୍ରତ୍ୟେକ ପିଲା କିଛି କହିବା ଆବଶ୍ୟକ। ଅଭ୍ୟାସ କାର୍ଯ୍ୟ 5ରେ ଅନ୍ୟାନ୍ୟ ପୋଷାକ ଉପରେ ଆଲୋଚନା କରିବା ଦରକାର। ଅଭ୍ୟାସ କାର୍ଯ୍ୟ 9 ପରି ବାଲି ଗଡ଼ିକୁ ନେଇ ବିଭିନ୍ନ ଆକୃତିର କାମ ହେବା ଆବଶ୍ୟକ। ଏହି ପାଠଟିକୁ ପଢ଼ାଇବା ପାଇଁ ଅନ୍ୟ 21 ପିରିୟଡ଼ ଲାଗିବ। ଏହି ପାଠରୁ ଶୁଣିବା, କହିବା, ପଢ଼ିବା, ଚ ଓ ଟ ଆବୃତ୍ତି କରିବା, ପ୍ରାକ୍ ଲିଖନ, ପ୍ରାକ୍ ଗଣନ, ଗୋଟିଏ ସହ ଗୋଟିଏକୁ ଯୋଡ଼ିବା, ଭାରୀ ଓ ହାଲୁକା, ବିଭିନ୍ନ ଆକୃତି ଇତ୍ୟାଦି କଳ୍ପନା କରିବା। ପରିବେଶରୁ ବ୍ୟବହାର କରାଯାଉଥିବା ବିଭିନ୍ନ ଜିନିଷ, ପୋଷାକ, କିଏ କ'ଣ ପିନ୍ଧନ୍ତି ଓ ପରିବାରର ସଦସ୍ୟଙ୍କ ନାମ କହିବାର ଦକ୍ଷତା ବିକାଶ ହେବା ଆବଶ୍ୟକ। ସାଙ୍ଗମାନେ, ବାପାମାନେ, ମାଆମାନେ, ଭାଇ ଭଉଣୀମାନେ, ଅଦା, ଆଈ, ଦେଦେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବୁଝିଲ?